ଗୋଟିଏ ସମଘନର ଆୟତନ ହେଉଛି ତାର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଯଦି ଗୋଟିଏ ସମଘନର ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ହେଲା ଏକ୍ସ ଏବଂ ଉଚ୍ଚତା ହେଲା ଏକ୍ସ, ତାମାନେ ସେମାନଙ୍କର ଆୟତନ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣ ଉଚ୍ଚତା, ଯାହାର ମୂଲ୍ୟ ହେଲା ଏକ୍ସର କ୍ୟୁବ୍ ବା ତିନୋଟି ଏକ୍ସର ଗୁଣଫଳ ଏକ୍ସର ଘାତ ତିନି ହେଲା। ସେ କହୁଛି କୋଶ୍ଚିନ୍ ହେଲା କ'ଣ ନା ମିଟୁ ଗୋଟିଏ ସମଘନ ଆଣିଲା ଯାହାର ବାହୁର ଦୈର୍ଘ୍ୟ ହେଲା କେତେ ନା ପାଞ୍ଚ ସେଣ୍ଟିମିଟର, ଯାହାର ବାହୁର ଦୈର୍ଘ୍ୟ ହେଉଛି ପାଞ୍ଚ ସେଣ୍ଟିମିଟର। ତାପରେ କ'ଣ କଲା ସେ ଏ ଟୋଟାଲ ସମଘନରୁ ଦୁଇ ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ଆୟତଘନ କାଟିଲା। ଓକେ, ତ ଏଥିରୁ କ'ଣ କଲା ସେ ଗୋଟେ ଆୟତଘନଟାକୁ କାଟିଲା ଯେଉଁଟାକି ତୁମେ ଏଠି ପାଇବ, ଏଇଟା ଯାହାର ଦୈର୍ଘ୍ୟ ହେଲା ଦୁଇ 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 ହେଲା। ତାହେଲେ ସେ କହୁଛି ତେବେ ଅବଶିଷ୍ଟ ସମଘନର ଆୟତନ କେତେ ରହିଲା? ତାମାନେ ଦେଖ ଏ ଟୋଟାଲ ସମଘନ ଅଛି, ସେଇଥିରୁ ସେ କ'ଣ କଲା ଏତିକି ସମଘନ କାଟିକି ନେଇଗଲା। ଓକେ, ମନେକର ଏତିକି ପାର୍ଟ ସେ କାଟିକି ନେଇଗଲା ହେଲା। ତାପରେ ଅବଶିଷ୍ଟ ହେଲା, ଅବଶିଷ୍ଟ କେତେ ରହିଲା ସେଇଟା ଆମେ କେମିତି ବାହାର କରିବା ନା ଟୋଟାଲଟାରୁ ଯେତିକି ମୂଲ୍ୟରୁ ଯଦି ଏତିକି ପାର୍ଟ ଫେଡ଼ିଦେବା ବାକି ତକ ବାହାରିଯିବ। ତାହେଲେ ଦେଖ ଯେତେବେଳେ ବାହୁ ତୁମର ଥିଲା ପାଞ୍ଚ ସେଣ୍ଟିମିଟର ବା ପାଞ୍ଚ ଥିଲା, ତାହେଲେ ଆର ଆୟତନ କେତେ ହେଇଯିବ? ତାହେଲେ ଆର ଆୟତନ ହେଇଗଲା କେତେ? ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ତାମାନେ କେତେ ହେଇଗଲା? ପାଞ୍ଚର ଘାତ ତିନି, ଯଦି ଏଠି ଲେଖୁଥିଲେ ଏକ୍ସର ଘାତ ତିନି। ସେହିଭଳି ଆର ମୂଲ୍ୟ କେତେ ହେଇଯିବ ନା କେତେ ହେଇଯିବ? ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ତାମାନେ କେତେ ହେଲା? ଦୁଇର ଘାତ ତିନି। ତାହେଲେ ଆମକୁ ଦରକାର କ'ଣ? ତାହେଲେ ଅବଶିଷ୍ଟାଂଶ କେତେ ଆୟତନ, ଅବଶିଷ୍ଟ ଆୟତନ କେତେ ବାହାର ମୂଲ୍ୟ ଆମେ ବାହାର କରିବା ଅଛି ଆୟତନ, ତାହେଲେ କେତେ ହେଇଯିବ? ପାଞ୍ଚର ଘାତ ତିନି ମାଇନସ ଦୁଇର ଘାତ ତିନି। ତାହେଲେ ଦେଖ ଆର ମୂଲ୍ୟ କେତେ ହେଉଛି? ପାଞ୍ଚ ପଞ୍ଚା ପଚିଶ ପଞ୍ଚା କେତେ ହେଇଗଲା? ଶହେ ପଚିଶ ମାଇନସ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ହେଲା। ତାହେଲେ ଦେଖ ଶହେ ପଚିଶରୁ ଆଠ ଗଲେ ଆମେ କେତେ ପାଇବା? ପାଞ୍ଚରୁ ଆଠ ଯିବନି, ତାହେଲେ ଏଠୁ ଏକ ଆଣିଲା ଆର ମୂଲ୍ୟ କେତେ ହେଇଗଲା? ପନ୍ଦର, ପନ୍ଦରରୁ ଆଠ ଗଲେ କେତେ? ସାତ, ତାହେଲେ ଏଠି ଗଲେ ଏଠି କେତେ ଅଛି? ଏକ, ତାହେଲେ ରହିଲା କେତେ? ଏଗାର, ତାହେଲେ କେତେ ହେଇଗଲା? ଶହେ ସତର। ତାହେଲେ ଅବଶିଷ୍ଟ ଯେଉଁ ରହିଲା ତାର ଆୟତନ କେତେ ହେଇଗଲା? ଶହେ ସତର।